ଯାଇକି ଆସିଲେ ନାହିଁ ଆମେ ଚାଲିକି ଆସିଲୁ ସିଏ କ'ଣ ସେଠି ବାବୁ ରହିବେ କ'ଣ ପାଇଁ ଆସିଲେ ନାହିଁ ଆମ ସାଙ୍ଗରେ କମିଶନର ଆସୁଛନ୍ତି ସିଏ କାହିଁକି ଆସିବେ ଆଜି ଲଗାଇବେ ଆଉ ରୋଡ୍ କାମ କରିବା ପାଇଁ କାଲି କାମ ଷ୍ଟାର୍ଟ ହବ ଆପଣ ନିଜେ ଦେଖୁଛନ୍ତି କ'ଣ ଅବସ୍ଥା ହବ ଆକ୍ସନ ମୋଡ୍ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସିଧାସଳଖ ଲୋକଙ୍କଠୁ ଶୁଣୁଛନ୍ତି ସମସ୍ୟା ଠିକାଦାର ଓ ଅଧିକାରୀଙ୍କୁ କରୁଛନ୍ତି ତାଗିଦ ଠିକାଦାରଙ୍କୁ ବ୍ଲାକ୍ଲିଷ୍ଟ କରିବାକୁ ଦେଲେ ନିର୍ଦ୍ଦେଶ ଏଣିକି ଦୂର ହେବ ଡ୍ରେନ୍ ସମସ୍ୟା ସହରରେ ଆଉ ରହିବନି ମୁକୁଳା ଡ୍ରେନ୍ ଯେତେ ସବୁ ମୁକୁଳା ଡ୍ରେନ୍ ରହିଛି ତୁରନ୍ତ କାମ ହେବ ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ମୁକୁଳା ଡ୍ରେନ୍ର କାମ ପାଇଁ କୋଟି କୋଟି ଟଙ୍କା ଆସିଥିଲେ ବି ଠିକ୍ ସେ କାମ ହେଉନି ଏଠି ଆଜି ଯାଏ କୌଣସି ମନ୍ତ୍ରୀଙ୍କର ପାଦ ପଡ଼ିନଥିବା କହିଲେ ସ୍ଥାନୀୟ ଲୋକେ ଆମେ ଏଠି ଆସୁଛୁ ଓସ୍କାର ସିଟି ଫ୍ରଣ୍ଟରେ ଏପଟେ ଦୁଇଟା ଡ୍ରେନ୍ ଅଛି ଗୋଟେ ମେନ୍ ଡ୍ରେନ୍ ଓସ୍କାର ସିଟି ଗାଁ ଭିତରେ ଦେଇ ଯାଇଛି ସାଇ ଭିତରେ ଦେଇ ଆଉ ଗୋଟେ କେନାଲ କୂଳରେ ଗୋଟେ ରୋଡ୍ ଯାଇଛି ଏଇଟା 8 କୋଟି ଟଙ୍କାର ଡ୍ରେନ୍ ମିନିମମ୍ 10 ବର୍ଷ ହେଲାଣି ଇନକମ୍ପ୍ଲିଟ୍ ହେଇକି ପଡ଼ିଛି ଯେଉଁଟା କିଛି କାମ ହେଉନି କିଛି ନାହିଁ ଲୋକମାନଙ୍କ ଘର ଅଦା ଭାଙ୍ଗି ପଡ଼ିଛି ଏବେ ଯେଉଁ ଡ୍ରେନ୍ଟା ହେଉଛି ଓସ୍କାର ସିଟି ଭିତରେ ସେ ବି ବଙ୍କା ଟଙ୍କା ହେଉଛି ରାତି ଅଧିକା କାମ ହେଉଛି ଦିନରେ କାମ ହେଉନି ଆପଣ ୱେଷ୍ଟ କେନାଲ ଦେଖନ୍ତୁ ଏପଟେ ଦୟା ୱେଷ୍ଟ କେନାଲ ଏଇଟା ବାରଙ୍ଗରୁ ବାହାରିକି ସୁନ୍ଦରପଦା ଦେଇକି କାକୁଡ଼ିଆ ନଈରେ ପଡ଼ିଛି ସିଏ ବି ଆଜ୍ଞା ମଶାର ଉପଦ୍ରବ ଏଠି ଡେଙ୍ଗୁ ମଶା ଏଇଠି ଉପଦ୍ରବ ଏଠି ଗତଥର ମେୟର ଆସିଥିଲେ କହିଲେ ଏସବୁ କ୍ଲିନ୍ ହେଇଯିବ ସଫା ହେଇଯିବ କିଛି ନାହିଁ ଆଜ୍ଞା ଏ ସବୁ ବିଏମ୍ସି ମିଲି ଭଗତ ବିଏମ୍ସି ସବୁ ଷ୍ଟାଫ୍ ଆଜ୍ଞା ଜାଣିଛନ୍ତି ଏ ସିଚୁଏସନ୍ କ'ଣ ହେଉଛି ଲୋକମାନେ କ'ଣ ଏଠି ହେଉଛନ୍ତି ବାରମ୍ବାର କମ୍ପ୍ଲେନ୍ ଗଲାପରେ ବି ଦଳୀୟ କାର୍ଯ୍ୟକ୍ରମ ହିସାବରେ ସେମାନେ କାହାକୁ କଥା ଶୁଣିନାହାନ୍ତି କେବେ କାହା କଥା ମାନିନାହାନ୍ତି ତେବେ ସେହି ଅଞ୍ଚଳରେ ପହଞ୍ଚି ସିଧାସଳଖ ଲୋକଙ୍କ ସହ କଥା ହୋଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏଥିସହିତ ଠିକାଦାରଙ୍କୁ ବ୍ଲାକ୍ଲିଷ୍ଟ କରିବାକୁ ଦେଲେ ନିର୍ଦ୍ଦେଶ ହଠାତ୍ ମନ୍ତ୍ରୀଙ୍କୁ ଦେଖି ଅବାକ୍ ହୋଇପଡ଼ିଥିଲେ ଅଞ୍ଚଳବାସୀ କାରଣ ପୂର୍ବରୁ ଏଭଳି କୌଣସି ମନ୍ତ୍ରୀ ସେହି ଅଞ୍ଚଳ ଗସ୍ତରେ ଆସିନଥିଲେ ମୁକୁଳା ଡ୍ରେନ୍ ପାଇଁ ସହରବାସୀ ନାନା ସମସ୍ୟା ଭୋଗୁଥିବା ବେଳେ ବର୍ଷା ଦିନ ଯୋଗୁଁ ଏହାର ଯନ୍ତ୍ରଣା ବେଶୀ ବଢ଼ିଯାଉଛି ତେବେ ଏହି ଦୁର୍ନୀତିରୁ ଶୀଘ୍ର ମୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ସହିତ ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ ଆଉ ରୋଡ୍ କାମ କରିବା ପାଇଁ କାଲି କାମ ଷ୍ଟାର୍ଟ ହବ ଆପଣ ନିଜେ ଦେଖୁଛନ୍ତି କ'ଣ ଅବସ୍ଥା ହବ ଆପଣ ଚାହୁଁଛନ୍ତି କାର୍ଯ୍ୟକର୍ତ୍ତା ଅବହେଳିତ ଆମର କୌଣସି କାମ ଆଜ୍ଞା କାହାନ୍ତି ଆଜ୍ଞା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଭାଇକି ଆସିଲେ ନାହିଁ ଆମେ ଚାଲିକି ଆସିଲୁ ସିଏ କ'ଣ ସେଠି ବାବୁ ରହିବେ କ'ଣ ପାଇଁ ଆସିଲେ ନାହିଁ ଆମ ସାଙ୍ଗରେ କମିଶନର ଆସୁଛନ୍ତି ସିଏ କାହିଁକି ଆସିଲେ ବ୍ୟୁରୋ ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ।